সৌবর্ণা সরস্বতীতাং ত্রিনয়নাং পিতাং শুক্লাসিনী হেমাভাঙ্গরূপিং শতাঙ্ক মুকুটাং সত্যম্পক সুরভূতম হস্তির মুদ্গর পাশমুদ্ধরসনং সংবিভ্রতি ভূষণে ব্যাপ্তাং বিমলাং কিঞ্চি জগতাং সত্যলিঙ্গিং চিন্তয়ে। জগজ্জননী মা ভগবামুখী মঙ্গল মহাগণ দেবতা জগন্নাথ বলভদ্র সুভদ্রা সুদর্শন চতুর্ধামূর্তি ଦେବତା ଲକ୍ଷ୍ମୀ ନାରାୟଣ ଯେଉଁମାନେ ଆଜିର ଏହି ଆଷ୍ଟ ସମ୍ବାଦର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଶୁଣୁଛନ୍ତି ସେମାନଙ୍କର ପାଇଁ ଆଜିର ଦିନଟି ସୁଖ ସମୃଦ୍ଧି ମାନସିକ ପାରିବାରିକ ଶାନ୍ତି ଏବଂ ଆତ୍ମସନ୍ତୋଷର ଦିନ ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରି ଆରମ୍ଭ କରୁଛୁ ଆଜିର ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଆଜି ଜୁଲାଇ ମାସ 23 ତାରିଖ କର୍କଟ 8 ଦିନ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଗତ ତୃତୀୟା ମଙ୍ଗଳବାର। ଦ୍ୱିତୀୟା ତିଥି ସକାଳ 10ଟା 24 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ତୃତୀୟା ତିଥି ଭୋଗ ହେବ। ଆଜିର ରାଶି ନକ୍ଷତ୍ର ଧନିଷ୍ଠା ମକର। ଧନିଷ୍ଠା ନକ୍ଷତ୍ର ରାତ୍ରି 8ଟା 18 ପର୍ଯ୍ୟନ୍ତ ରହିବ ଏବଂ ମକର ଚନ୍ଦ୍ର ସକାଳ 9ଟା 20 ପର୍ଯ୍ୟନ୍ତ ରହିବ ଏବଂ ଏହାପରେ କୁମ୍ଭଚନ୍ଦ୍ର ଭୋଗ ହେବ। ସକାଳ 10ଟା 24 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହୁଥିବାରୁ ସେ ସମୟ ପର୍ଯ୍ୟନ୍ତ କଖାରୁ ଏବଂ ପରେ ତୃତୀୟା ତିଥି ଭୋଗ ହେଉଥିବାରୁ ପୋଟଳ ଖାଇବା ମନା, ଖାଇଲେ ଶତ୍ରୁ ବୃଦ୍ଧି। ଇଏ ଥିଲା ଆଜିର ଦୈନିକ ପଞ୍ଜିକା। ବର୍ତ୍ତମାନ ଜାଣିବା 12ଟି ରାଶିର ଦୈନିକ ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଦଶମ ଚନ୍ଦ୍ର ସକାଳ 9ଟା 20 ପରେ ଏକାଦଶ ଚନ୍ଦ୍ର। ଦଶମ ଓ ଏକାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ମଙ୍ଗଳବାର ମଙ୍ଗଳଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଭାଗ୍ୟରେ କର୍ମରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେବ। ମୂଲ୍ୟବାନ ଧାତୁ ଭୂମି ଯାନବାହନ କ୍ରୟ କରିବାର ସୁଯୋଗ ଜୁଟିବ କିମ୍ବା ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଧନ ସମ୍ପଦ ପ୍ରାଚୁର୍ଯ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ ଏବଂ ସମସ୍ତ ଆଶା ଆକାଂକ୍ଷା ଅଭିଳାଷ ପୂର୍ଣ୍ଣ ହେବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ନୂତନ ବିଦେଶରେ ନୂତନ କର୍ମାରମ୍ଭ ଓ ନୂତନ ବ୍ୟବସାୟ ଆରମ୍ଭ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ସୁଯୋଗ ଜୁଟିବ। ବିଦେଶ ଯାତ୍ରା ସମସ୍ତ କର୍ମରେ ଉନ୍ନତି ଏବଂ ସମସ୍ତ ଉନ୍ନତିମୂଳକ କର୍ମରେ ସମୟ ଆଜି ଆପଣଙ୍କୁ ସହାୟକ ହେବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ସମ୍ମାନ ଓ ପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟିରେ ରହିବେ। ଯେଉଁମାନଙ୍କର ଦ୍ୱିଜା ମେଷ ସେମାନେ ଅତ୍ୟଧିକ ଶୁଭ ଫଳ ପାଇବେ। ଶୁଭ ରଙ୍ଗ ଲାଲ, ସଂଖ୍ୟା 3, ଆରାଧନା ମା ଚଣ୍ଡୀ। ବୃଷ ରାଶି ସକାଳ 9ଟା 20 ପର୍ଯ୍ୟନ୍ତ ନବମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ମନ ଅସ୍ଥିର ବିଷାଦଗ୍ରସ୍ତ ରହିବ ଏବଂ ଅପମାନ ଅପଯଶ ଓ ଅପନିନ୍ଦା ମିଳିବ। ଏହାପରେ ଦଶମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଚାଲି ଚଳନ ବ୍ୟବହାର କଥାବାର୍ତ୍ତା ମାର୍ଜିତ ଓ ସର୍ବଦା ଆଦୃତ ହେବ। ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ ଏବଂ ଗୁରୁତ୍ୱ ଦେବେ ଏବଂ ସମସ୍ତ କର୍ମରେ ଆଶା ଠାରୁ ଅଧିକ ସଫଳତା ମିଳିବ। ମନରେ ସତ୍ ଚିନ୍ତା ସତ୍ ଭାବନା ପ୍ରକାଶ ପାଇବ ଏବଂ ସତ୍ କର୍ମରେ ଅଧିକ ଆଗ୍ରହ ରହିବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଏବଂ ନୂତନ ବ୍ୟବସାୟ ପାଇଁ ଉଦ୍ୟମ ଜାରି ରଖିବେ। ଯେଉଁମାନଙ୍କର ରୋହିଣୀ ବୃଷ ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ନୀଳ, ସଂଖ୍ୟା 4, ଆରାଧନା ମା ସମଲେଶ୍ୱରୀ। ମିଥୁନ ରାଶି ସକାଳ 9ଟା 20 ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଏବଂ ପରେ ନବମ ଚନ୍ଦ୍ର ଯୋଗୁଁ ଘାତ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା
ଏବଂ ଅପମାନ ଅପଯଶ ଅପନିନ୍ଦା ମିଳିବ। ଉନ୍ନତିମୂଳକ କର୍ମରେ ବିଘ୍ନ ଏବଂ ଧାର୍ମିକ କର୍ମରେ ପ୍ରତିବନ୍ଧକ ଦେଖାଦେବ। ବାଣିଜ୍ୟ ବ୍ୟବସାୟ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା ଓ ସହକର୍ମୀଙ୍କର ଉପହାସର ପାତ୍ର ହେବେ। ଯେଉଁମାନଙ୍କର ମୃଗଶିରା ମିଥୁନ ସେମାନେ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ମେରୁନ୍, ସଂଖ୍ୟା 8, ଆରାଧନା ମା ଷୋଡ଼ଶୀ। କର୍କଟ ରାଶି ସକାଳ 9:20 ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ଏବଂ ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରିବେ। ମନରେ ବିରକ୍ତି ଭାବ ଓ ଚିଡ଼ିଚିଡ଼ାପଣ ପ୍ରକାଶ ପାଇବ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଗ୍ରହ ରଖିବେ ଏବଂ ଅଯଥା ଖର୍ଚ୍ଚ ବୃଥା ଭରଣ ମନରେ କୁଭାବନା କୁଚିନ୍ତା ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବଦ ଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା, କର୍ମ ପ୍ରତି ଅନାଗ୍ରହ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେବ। ଯେଉଁମାନଙ୍କର ପୁଷ୍ୟା କର୍କଟ ସେମାନେ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ଧଳା, ସଂଖ୍ୟା 1, ଆରାଧନା ଭଗବାନ ଶିବ। ସିଂହ ରାଶି ସକାଳ 9:20 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ସ୍ୱଜନ ପରିଜନ ବନ୍ଧୁ ବାନ୍ଧବ ସହକର୍ମୀ ଏବଂ ପରିବାର ଲୋକଙ୍କ ସହ କଥାବାର୍ତ୍ତା ବେଳେ ସତର୍କତା ଅବଲମ୍ବନ କରିବେ, ନଚେତ୍ ବିପଦରେ ପଡ଼ିପାରନ୍ତି। ଏହାପରେ ସପ୍ତମ ଚନ୍ଦ୍ର ଯୋଗୁଁ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ ଏବଂ ପରିବାରର ସୁଖ ଶାନ୍ତି ଫେରି ଆସିବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା, ସମ୍ମାନ ଓ ମହିଳା ସହକର୍ମୀଙ୍କର ସହଯୋଗ ପ୍ରାପ୍ତ କରିବେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ସଂଖ୍ୟା 3, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି ସକାଳ 9:20 ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ଅପମାନ ଅପଯଶ ଅପନିନ୍ଦା ମିଳିବ ଏବଂ ସନ୍ତାନ ମାନଙ୍କର କର୍ମକୁ ନେଇ ଚିନ୍ତିତ ହେବେ। ବାଣିଜ୍ୟ ଏହାପରେ ଷଷ୍ଠ ଚନ୍ଦ୍ର ଯୋଗୁଁ ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା, ସମସ୍ତଙ୍କ ସହ ବନ୍ଧୁତା, ଚାଲିଚଳନରେ ସଂଯମତା, ବଚନରେ ମଧୁରତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା, ତତ୍ପରତା ଓ ସମୟାନୁବର୍ତ୍ତିତା ପ୍ରକାଶ ପାଇବ। ପରୋପକାର, ସମାଜ ସେବା ଓ ଧାର୍ମିକ କର୍ମରେ ଅଧିକ ଆଗ୍ରହ ରହିବ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନର ଶକ୍ତି ରହିବ। ରୋଗ ଋଣ ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ ଏବଂ ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ଆଶା ଠାରୁ ଅଧିକ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ହସ୍ତା କନ୍ୟା ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ମେରୁନ୍, ସଂଖ୍ୟା 8, ଆରାଧନା ଭଗବାନ ବିଷ୍ଣୁ। ତୁଳା ରାଶି ସକାଳ 9:20 ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ବ୍ୟବସାୟରେ ଓ କର୍ମରେ କିଛିଟା ଶୁଭ ଫଳ ମିଳିପାରେ। ଏହାପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର ଏବଂ ଇତର ଜନଠାରୁ ଅପମାନ ପାଇବେ। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ବିଫଳତା ଓ ସମ୍ମାନ ହାନି ଘଟିବ। ଯେଉଁମାନଙ୍କର ଚିତ୍ରା ତୁଳା ସେମାନେ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ନୀଳ, ସଂଖ୍ୟା 12, ଆରାଧନା ମା ଗାୟତ୍ରୀ। ବିଛା ରାଶି ତୃତୀୟ ଓ ଚତୁର୍ଥ ଚନ୍ଦ୍ର ସକାଳ 9:20 ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଏବଂ ଏହାପରେ ଚତୁର୍ଥ ଚନ୍ଦ୍ର ମଙ୍ଗଳବାର ମଙ୍ଗଳଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥ ହେବେ। ମୂଲ୍ୟବାନ ଧାତୁ ଭୂମି ଯାନବାହନ କ୍ରୟ କରିବେ ଏବଂ ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିବେ। ଆକସ୍ମିକ ଧନ ଲାଭ, କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଏବଂ ହୃତ ଧନ ଫେରି ପାଇବେ। ସ୍ୱଜନ ପରିଜନ ବନ୍ଧୁ ବାନ୍ଧବ
सहकर्मी सहयोगी भातृ भगिनींकर साहाय्य सहयोग एवं तांका सह संपर्क निबिड़ हेब। वाणिज्य व्यवसाय और परिवहन में आय अति उत्तम हेब। कर्म में सफलता उच्च सम्मान और प्रमोशन मिल पारे। जो मानकर विशाखा और ज्येष्ठा बिछा से सुफल पाइबे। शुभ रंग गोलापी, संख्या 11, आराधना मां बगलामुखी। धनु राशि सकाल 9:20 पर्यंत द्वितीय चंद्र जो से समय पर्यंत मन में अस्थिरता, परिवार में मतांतर एवं शारीरिक पीड़ा भोगी पारती। यापर तृतीय चंद्र जो तिथि में परिवर्तन आसव एवं समस्त कर्म में सुचिंतित पदक्षेप ने। सुखबर सुसंवाद मिल एवं कर्म प्रति ध्यान अधिक मन में उन्नत चिंताधारा उच्चाभिलाष प्रकाश पाइब एवं उन्नतिमूलक कर्म में ध्यान अधिक केन्द्रीभूत करेंगे। वाणिज्य व्यवसाय और परिवहन में आय अति उत्तम हेब। कर्म में आशा ठार अधिक सफलता एवं समस्त कर्म में आपणकर कर्म निपुणता, कर्म निपुणता, कार्य दक्षता, तत्परता और समयानुवर्तिता प्रकाश पाइब। जो मानकर पूर्व सारा धनु से उपकृत हेबे। शुभ रंग हलदिया, संख्या 2, आराधना मां तारा। मकर राशि सकाल 9:20 पर्यंत श्रीचंद्र रोजु से समय पर्यंत किसी शुभफल नहीं पारे। यापर द्वितीय चंद्र एवं घात 12 जो धन को नहीं विवाद और मोकदमा पड़ पारती। वाणिज्य आर्थिक क्षति, आर्थिक ठकामी एवं मूल्यवान पदार्थ नष्ट कि हजि जापे। अन्य को देथिबा धन पाइबार असमर्थ हेबे एवं अन्य ठारू आनिथिबा धन फेरारे असमर्थ हेबे। वाणिज्य व्यवसाय परिवहन में क्षति अधिक हेब। कर्म में विफलता और बाधा विघ्न लगी जो मानकर घनिष्ठाकर से सतर्कता अवलंबन करेंगे। शुभ रंग कला, संख्या 6, आराधना जगज्जननी मां काली। कुंभ राशि द्वादश चंद्र और श्रीचंद्र भगवती बालू धन मान सम्मान लक्ष्मीकर कृपा और सुखाद्य सुवचन प्राप्ति हो। खर्च प्रति अनाग्रह एवं संचय प्रति मन में आग्रह प्रकाश पाइब। मन में प्रसन्नता, परिवार में स्वर्गीय सुख एवं समस्त सदस्यों मध्य उत्तम बुझापड़ा रही। वाणिज्य व्यवसाय परिवहन में आय अति उत्तम हेब। कर्म सफलता और सम्मान शीर्ष जो मानकर शतभिक्षा और पूर्वभाद्र कुंभ से उपकृत हेबे। शुभ रंग माटिया, संख्या 6, आराधना मां भैरवी। मीन राशि सकाल 11:09:20 पर्यंत एकादश चंद्र एवं यापर घात चंद्र जो सकाल 9:20 पर्यंत समस्त कर्म और व्यवसाय किछिटा शुभफल मिल पारे। यापर द्वादश चंद्र घात चंद्र जो मन में दुश्चिंता, दुर्भावना एवं हतोत्साह भाव प्रकाश पाइब एवं ठीक समय ठीक निष्पत्ति नेबारे असमर्थ हेबे। आय 5 टंका हेले व्यय 25 टंका हेब। आर्थिक स्थिति बिगड़ी जीव। अଯଥା खर्च, वृथा भ्रमण लगी मन में अस्थिरता, परिवार में मतांतर एवं सामान्य शारीरिक पीड़ा भोगे। वाणिज्य व्यवसाय और परिवहन में आय स्वल्प एवं बदखर्च अधिक हेब। कर्म में विफलता, कर्म प्रति अनाग्रह एवं समस्त कर्म कंटक सदृश मन हेब। जो मानकर पूर्व उत्तर भाद्र मीना से सतर्कता अवलंबन करेंगे। शुभ रंग गोलापी, संख्या 9, आराधना मां धूमावती। ये थी आज 12टी राशि दैनिक राशिफल। समस्त राशि व्यक्ति माने जो मानकर दिनटी शुभ होती जो मानकर अशुभ होती समस्त व्यक्ति माने 12टी राशि व्यक्ति माने दिनटी शुभ होगा उक्त मंत्रटी उच्चादि करी पाठ करंतु। देखिए निश्चित भाव में दिनटी आप शुभ एवं मंगलमय हो। नक्षत्री
मंगल महामंत्रस्य विरूपाक्ष ऋषि अनुष्टुप छंदः अद्य दिवस दिवसाधिपति मंगल देवता सुकृत मंगल देवता मंत्र 178 संख्यक मंत्र जपे विद्रोह ये थे पढ़े मंत्र देवा ओं श्री मंगलाय नमः ये मंत्र टी सकाल 108 और संध्या 108 पाठ करूँ निश्चित भाव में आप दिन शुभ एवं मंगलमय हो। आज तो समय सरी विदाय दिंतु आसंता देखा ठीक ये समय विदाय दिंतु जय जगन्नाथ।